ବୃଷ ରାଶି ନାଇଟ୍ ଅଫ୍ ୱାଣ୍ଡସ୍, ଦ ଷ୍ଟାର୍ କାର୍ଡ଼, ଦ ଜଜ୍ମେଣ୍ଟ କାର୍ଡ଼, ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କ ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି କିଛି କଷ୍ଟରୁ ମଧ୍ୟ ବାହାରି ଆସିବେ। ଭାଗ୍ୟ ଆପଣଙ୍କୁ ଆଜି ସାଥି ଦେଉଛି। କୌଣସି ଅସୁବିଧାରେ ଥିଲେ, ହେଲ୍ଥ ପ୍ରୋବ୍ଲେମ୍, ଲିଗାଲ୍ ପ୍ରୋବ୍ଲେମ୍ ଥିଲା, କିଛି ଟେନସନ୍ରେ ଥିଲେ ଏଇ କାମ ହେବ କି ନାହିଁ, କ୍ୟାରିୟର୍ ଥିଲା, ଆପଣ ନିଜକୁ ନିଜେ ଆଗ ଡିସାଇଡ଼୍ କରନ୍ତୁ, ନାହିଁ ମୋର ହେବନି, ନେଗେଟିଭ୍ କଥାକୁ ଦୂରେଇ ଯାଆନ୍ତୁ, ରାଗକୁ କଣ୍ଟ୍ରୋଲ୍ କରନ୍ତୁ। ଆଜି ଆପଣଙ୍କୁ ସମୟ ସାଥି ଦେଉଛି। ଯେଉଁ ଜିନିଷ ଆପଣଙ୍କର କିଛି ଅସୁବିଧା ପ୍ରୋବ୍ଲେମ୍ ହେଉଥିଲା, ପୁନଶ୍ଚ ଲଢ଼ନ୍ତୁ। ଯେପର୍ଯ୍ୟନ୍ତ ମନୁଷ୍ୟ ଚେଷ୍ଟା କରୁଥାଏ, ସେ ପର୍ଯ୍ୟନ୍ତ ସେ ସଫଳତା ଆଡ଼କୁ ଯାଉଥାଏ। ଯେଉଁଠି ଚେଷ୍ଟା ମନୁଷ୍ୟ କାଢ଼ିଦିଏ ବା ବନ୍ଦ କରେ, ସେଥିରୁ ସେ ଆଗେଇ ପାରେ ନା। ଆପଣ ନିରାଶ ହୁଅନ୍ତୁ ନାହିଁ, ଲାଇଫ୍ରେ ବହୁତ ପରିବର୍ତ୍ତନ ହୋଇଥାଏ। ଯେମିତି ପ୍ରକୃତିର ପରିବର୍ତ୍ତନ, ସେଠୁ ଶିଖିବାର ଅଛି, ଆଉ ମନୁଷ୍ୟର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଆପଣଙ୍କୁ ଆଜି ପେସେନ୍ସ ଦରକାର। ପେସେନ୍ସ ରଖିଲେ ଆପଣଙ୍କୁ ଭାଗ୍ୟ ନିଶ୍ଚୟ ସାଥି ଦେବ। ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଆଜି ସହଯୋଗ ମିଳିବ। ଅଫିସର ହାୟର ଅଥରିଟି ଆପଣଙ୍କୁ ଆଜି କିଛି ଗାଇଡ଼ାନ୍ସ ଦେବେ ବା କିଛି ଭଲ କଥା କହିବେ, ଯେଉଁଟାକି ଆପଣଙ୍କୁ ଆଜି କିଛି ଖୁସି ଲାଗିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।